ସତ୍ୟର ପରିଭାଷା ନ୍ୟାୟର ସ୍ୱର ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଇଏ ହେଉଛି ସାକେରୀ ଗ୍ରାମ ଯାହା ବିଜେଡି ନେତା ଆମ ଗହଣରେ ଅଛନ୍ତି ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଆଜ୍ଞା ଆପଣଙ୍କ ପରିଚୟଟା ଆଚ୍ଛା ଆଜ୍ଞା ଆପଣ ଏଇ ଯେଉଁ ନିର୍ବାଚନକୁ ଆଗକୁ ଆସିଛନ୍ତି ଆପଣ ଏମିତି କ'ଣ ଆପଣଙ୍କ ମନରେ ଲୋକଙ୍କ ପ୍ରତି ପ୍ରିୟତା ଆସିଲା ଯେ ଆପଣ ଜନସାଧାରଣଙ୍କ ସେବା କରି ଓହ୍ଲେଇବାକୁ ଆସିଛନ୍ତି ତା ବିଷୟରେ କିଛି କହିବେ କି ମୁଁ ସେମାନଙ୍କର ସୁଖରେ ଦୁଃଖରେ ସାଥି ହେବି ଯାହା ବି ମୁଁ କରିପାରିବି ଚେଷ୍ଟା କରିକି କରିବି ମୁଁ ସେମାନଙ୍କ ପାଇଁ ରାସନ କାର୍ଡ଼ ଖାତା ଇନ୍ଦିରାବାସ ରାସ୍ତାଘାଟ ପାନୀୟ ପାଣି ଆଗରୁ କେବେ ଆପଣ ଜନସେବା କରିଥିଲେ ନାଇଁ ଆଚ୍ଛା ଗରିବ ଅସହାୟଙ୍କ ପାଇଁ ଆପଣ କ'ଣ ସହଯୋଗ କରିବେ ବୋଲି ଭାବିଛନ୍ତି ରାସନ କାର୍ଡ଼ ଇନ୍ଦିରାବାସ ଭତ୍ତା ଆଚ୍ଛା ଆପଣ ଯେଉଁ ନିର୍ବାଚନକୁ ଆଜି ଆସିଛନ୍ତି ବିଜେଡ଼ିରୁ କିନ୍ତୁ ଆପଣ କେବେ ଏଇ ଯେଉଁ ବିଜେଡ଼ିରେ ଛିଡ଼ା ହେଇଛନ୍ତି ଏମିତି କିଛି ଆପଣଙ୍କ ମନରେ ଆସିଲା ଯେ ମୁଁ ଜନସାଧାରଣଙ୍କ ସେବା କରିବି ଏମିତି ଆପଣଙ୍କ ମନରେ ଆସିଲା ଯେ ଆପଣ ଯେହେତୁ ଆଜି ରାଜନୀତି ଭିତରକୁ ଆସିଛନ୍ତି ତା ବିଷୟରେ କିଛି କହିବେ କି ଧନ୍ୟବାଦ ଯେହେତୁ ଆପଣ ଶୁଣିଲେ ଆମ ଗହଣରେ ଅଛନ୍ତି ଏଭଳି ନେତା ବିଜେଡ଼ିର ସେ କହିବା କଥା ହେଉଛି ମୁଁ ଆସିଛି ଏଠିକି ଏଇ ନିର୍ବାଚନ ପାଇଁ ଏଥିପାଇଁ ଓହ୍ଲେଇଛି ଏଇ ନିର୍ବାଚନକୁ ଯେହେତୁ ମୁଁ ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଲଢ଼େଇ କରିବି ଆଉ ତାଙ୍କୁ ନ୍ୟାୟ ଦେବି ଯେଉଁମାନେ ଆଜି ଆଜିକା ଡେଟ୍ରେ ଭତ୍ତା ପାଉନାହାନ୍ତି ଇନ୍ଦିରାବାସ ପାଉନାହାନ୍ତି ସିଏ ତାଙ୍କର ସୁବିଧା କରିବେ ବୋଲି ସିଏ ତାଙ୍କ ଭାଷଣରେ ରଖିଛନ୍ତି ଆସନ୍ତୁ ଆମ ଗହଣରେ ଆଉ କିଛି ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ ଆପଣଙ୍କ ପରିଚୟଟା ମୁଁ ହେଉଛି ମମତା ପ୍ରଧାନ ସାକେରୀ ପଞ୍ଚାୟତର ଜଣେ ପ୍ରାର୍ଥୀ ଆଉ ଆଗକୁ ଆସିଛି ମୋର ବହୁତ ଇଚ୍ଛା ଅଛି ଲୋକମାନଙ୍କ ସେବା କେମିତି କରିବି ସୁଖ ଦୁଃଖର କେମିତି ଭାଗିଦାର ହେବି ସମସ୍ତେ ମୋର ମାଆ ବାପା ଭାଇ ଭଉଣୀ ସମସ୍ତେ ସମସ୍ତଙ୍କୁ ନେଇକି ମୋର ବହୁତ ବିଶ୍ୱାସ ଅଛି ଯେହେତୁ ମୁଁ ଗୋଟେ ଗାଁ ଝିଅ ସମସ୍ତଙ୍କର ଆଶା ହିଁ ଆଶାକୁ ରଖିବି ଆଶା ପୂରଣ କରିବି କେମିତି ଆଉ ଲୋକଙ୍କର ବି ଟାହିଟା ପରା ସେ ସବୁ ପଡ଼ୁଛି କାନରେ ସମସ୍ତେ ବି ପ୍ରତି ପ୍ରକାର କହୁଛନ୍ତି ଗଲା ପାଞ୍ଚ ବର୍ଷରେ କିଛି ହେଇପାରିଲା ନାହିଁ ଦେଖ ଆମେ ଯଦି ଆଗକୁ ଆସିଛୁ କେମିତି କରୁଛୁ ଆପଣଙ୍କ ଯଦି ନ କରିପାରିଲୁ ତାହେଲେ ଆମକୁ ପଛରେ କହିବେ ଦେଖ ଆଗକୁ ଯାହା ହଉ ଲୋକ ଜନସାଧାରଣଙ୍କ ସେବାଙ୍କୁ ନେଇକିରି ଆପଣଙ୍କର ଏମିତି ମନରେ କ'ଣ ଆସିଲା ଯେ ଆପଣ ଆମର ବିଦ୍ୟୁତ ଉପରେ ହଉ ନହେଲେ ଆସିଲା ରାସନ କାର୍ଡ଼ ଏବେ କାଲି ଆମେ ଯାଇଥିଲୁ ଅଲଗା ଗାଁକୁ ସେ କହିଲେ କି ଆମର ରାସନ କାର୍ଡ଼ ହେଇପାରୁନି ଘର ହେଇପାରୁନି ଅଧା ଅଧା ରହିଯାଇଛି ଆଉ ଆମର ଅକନ ପିଲା ଅଛନ୍ତି ସେମାନଙ୍କର ବି କିଛି କରିପାରୁନାହାନ୍ତି ସେଥିପାଇଁ ମନ ଆମର ଆଗକୁ ଦୃଢ଼ କରୁଛୁ ଯେ କେମିତି ଏଇ ପାଞ୍ଚ ବର୍ଷ ଆମେ ଆଗକୁ ଯାଇକିରି ଆମର ନବୀନ ପଟ୍ଟନାୟକ ଆମର ବିଧାୟକ ହେଉଛନ୍ତି ଅରୁଣ ଭାଇ ସେମାନେ ଆମ ଦଳକୁ କେମିତି ଆମେ ଆଗକୁ ବଢ଼ିବା ପାଇଁ ସେଥିପାଇଁ ଆଗକୁ ଆସିଛୁ ଯେହେତୁ ଆପଣ ଶୁଣିପାରୁଛନ୍ତି ସେ କହିଲେ ଏଠି ରାସ୍ତାଘାଟ ହେଇପାରୁନି ଯେହେତୁ କି ମୁଁ ରାସ୍ତାଘାଟ ବି କରେଇ ପ୍ରଶାସନ ଦ୍ୱାରା ମୁଁ ରାସ୍ତାଘାଟ ବି କରେଇ ପାରିବି ଯେହେତୁ କି ଅରୁଣ କୁମାର ସାହୁ ଯେହେତୁ ସହଜରେ ହାତ ବଢ଼େଇଛନ୍ତି ନୟାଗଡ଼ ଜିଲ୍ଲା ପାଇଁ ଯାହା ବହୁତ ଖୁସି ଲାଗିଲା ଆଜି ସାଇ ସତ୍ୟ ନ୍ୟୁଜ୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆସନ୍ତୁ ଆମ ଗହଣରେ ଆଉ ମଧ୍ୟ କିଛି ବୁଦ୍ଧିଜୀବୀ ଅଛନ୍ତି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ସମାଜସେବୀ ଜଣେ ଏଭଳି ଭଦ୍ର ଲୋକ ଆମ ଗହଣରେ ଅଛନ୍ତି ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଆଜ୍ଞା ଆପଣଙ୍କ ପରିଚୟଟା ଆପଣ ଏମିତି ଜଣେ ସମାଜସେବୀ ଆପଣ ଯେହେତୁ ଏଇ ସାକେରୀ ଗ୍ରାମର ଆପଣଙ୍କ ବିଷୟରେ କ'ଣ କହିବେ ଟିକେ ଆଜ୍ଞା ମୁଁ ଜନସାଧାରଣମାନଙ୍କ ପାଇଁ ଜନସେବା କରିବା ପାଇଁ ମୋର ବି ଆଗ୍ରହ ଅଛି ମୋର ମିସେସ୍ ପାୟଲ କୁମାରୀ ପ୍ରଧାନ ସେ ସରପଞ୍ଚ କ୍ୟାଣ୍ଡିଡ଼େଟ୍ ଦଳ ସମର୍ଥିତ ପ୍ରାର୍ଥୀ ଆଉ ଏଠି ରାସ୍ତାଘାଟ ପାଣି ସମସ୍ୟା ଲୋକମାନଙ୍କର ଇନ୍ଦିରା ଆବାସ ରାସନ କାର୍ଡ଼ ଭତ୍ତା ଏଗୁଡ଼ାକ କିଛି କିଛି ହେଇପାରୁନାହିଁ ବୋଲି ଆମେ ପାଞ୍ଚ ବର୍ଷ ହେଲା ଶୁଣି ଆସୁଛୁ ସମସ୍ତେ କହୁଛନ୍ତି କିନ୍ତୁ ସେଗୁଡ଼ାକ ଆମେ କେମିତି କରିବୁ କେମିତି ଆଗକୁ ନେଇକି ଚାଲିବୁ ଲୋକଙ୍କୁ ସମସ୍ତଙ୍କ ପାଇଁ ଦୁଃଖ ସୁଖରେ ସାଥି ହେବୁ ସେଥିପାଇଁ ଆମର ଡକ୍ଟର ଅରୁଣ କୁମାର ସାହୁ ଆମର ମିନିଷ୍ଟର ସିଏ ଆମକୁ ସାହସ ଦେଇଛନ୍ତି ଆମେ ବି ତାଙ୍କ ପାଖରେ ଅଳି ରଖିଛୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କେମିତି କରେଇକି ରାସ୍ତାଘାଟ ପାଣି ସମସ୍ୟା ଏଗୁଡ଼ାକ ସବୁ ଅଧୁରା ଯେହେତୁ ରହିଛି ଏଗୁଡ଼ାକ ସବୁ ଆଗକୁ କରିକି ଦେଖେଇବୁ ଆଉ ଦଳ ପ୍ରତି ଆମେ ତ ଆଶାୟୀ ଥିଲୁ କିନ୍ତୁ ଦଳ ଆମର ସମର୍ଥିତ କଲେ ଯେହେତୁ ଆମେ ନିଜେ ଭରସା ଅଛି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ ସେଥିପାଇଁ ଆଗକୁ ଆସିଛୁ ଆଗକୁ ରହିବୁ ଲୋକଙ୍କ ସହିତ
राती अध पाहांतिया एनी सबुथरे सहाय्य सहयोग पई आमे रहिछु रहिबु जनसाधारण माने जो आग्रही रे आमो को आगु को आनिछंती आ सहाय्य सहयोग हार हात बढैछंती सेथि पई समस्त को मोर कोटी कोटी प्रणाम आ आगु को समस्त सहित दुख सुख रे साथी होबो जेतु आपण सुणी पारिले आमो गणे एबोली बुद्धिजीवी आपण को कहिले आमे किछि कोना आपण भलो आपरे सुणी पारुछंती ए आ मु कहिबा कथा हला भी आमे भी मु जडे साई सत्य न्यूज नयागढ़ डीसी मु आज आपन को एवळी उदाहरण जेतु आमो एई नयागढ़ जिला पई अरुण डॉक्टर अरुण कुमार साहू बहुत किछि करिसंती गरीब हसान को मते सहयोग सहायता हाथ पढ़ैछंती ए बुद्धिजीवी माने भी सहयोग हाथ पढ़ैछंती आसंतु गोटे कथा कहिबी एठी आमे भी कहउछु गरीब असहाय खटिखिया को पाई साई सत्य न्यूज लड़ाई जारी रखी जारी रखिथिबो एवं लड़ाई करूथिबो गरीब असहाय को न्याय दबो केवल साई सत्य न्यूज नयागढ़ रु मुख्य प्रतिनिधि विजय पाल साई सत्य न्यूज सत्य प्रेम न्याय सहयोगे गरीबु नुआ एक कोणारक दुखी हेउ अबा हेउ असहाय दुखी हेउ अबा हेउ असहाय सभी को करिबु आमे आपणार ए उन्नतिर स्वर ए उन्नतिर स्वर ए उन्नतिर स्वर साई सत्य न्यूज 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 साई सत्य सकल शक्तिर आधार